ଆସନ୍ତୁ ବନେଇବା ଆଜି ପୋଇ ଖାଡ଼ି ଚୁଙ୍ଗୁଡ଼ି ଶୁଖୁଆ ରାଇ। ପ୍ରଥମେ ମୁଁ ପୋଇ ଗୁଡ଼ିକୁ କାଟି ନେଇଥିଲି। ତାପରେ ଆଳୁ ସାରୁ କଖାରୁକୁ ବି କାଟି ନେଇକି ଭଲ ଭାବେ ଧୋଇ ନେଇଯିବା। ତାପରେ ଆମେ କଢ଼େଇରେ ତେଲ ଦେଇଦେବା। ଚୁଙ୍ଗୁଡ଼ି ଶୁଖୁଆକୁ ଭଲ ଭାବେ ଭାଜି ନେଇଯିବା। ଚୁଙ୍ଗୁଡ଼ି ଶୁଖୁଆ ଆମର ଭଲ ଭାବେ ଭାଜି ହେଇଗଲା ପରେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ନେଇଯାଇଥିଲି ପିଆଜ ରସୁଣ ଜିରା ସୋରିଷ ଶୁଖିଲା ଲଙ୍କା ଆଉ ଟମାଟୋ ଦେଇକି ଭଲ ଭାବେ ମସଲାକୁ ବାଟି ନେଇଯିବା। ମସଲା ଆମର ବାଟା ହେଇଗଲା ପରେ କଢ଼େଇରେ ତେଲ ନେଇକି କାଟି ରଖିଥିବା ପରିବାକୁ ସେଥିରେ ଦେଇକି ଭଲ ଭାବେ ଆମେ ପରିବାକୁ ଭାଜି ନେଇଯିବା। ପରିବା ଆମର ଭଲ ଭାବେ ଭାଜି ହେଲା ପରେ ଆମେ ଆଉ ଟିକେ କଢ଼େଇରେ ତେଲ ନେଇକି ସେଥିରେ ଜିରା ସୋରିଷ ଫୁଟେଇ ଦେବା। ତାପରେ ବାଟି ରଖିଥିବା ମସଲାକୁ ଦେଇଦେବା। କିଛି ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଲୁଣ ଦେଇକି ମସଲାକୁ ଭଲ ଭାବେ କଷି ନେଇଯିବା। ମସଲା ଆମର ଭଲ ଭାବେ କଷି ହେଇଗଲା ପରେ ଆମେ ଭାଜି ରଖିଥିବା ପରିବାକୁ ସେଥିରେ ଦେଇଦେବା। ପରିବାକୁ ବି ଆଉ କିଛି ସମୟ ପାଇଁ ଟିକେ କଷି ନେଇଯିବା। ଭଲ ଭାବେ ପରିବା କଷି ହେଇଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ କିଛି ସମୟ ପାଇଁ ଘୋଡ଼େଇ ନେଇଯିବା ଯେମିତିକି ପୋଇ ଖାଡ଼ି ଆମର ସିଝି ଆସିବ। ତାପରେ ତରକାରୀ ଫୁଟି ଆସିଲେ ଆମେ ବାଇଗଣକୁ ପକାଇଦେବା। ତା କିଛି ସମୟ ପରେ ଆମେ ଟିକେ ଚୁଙ୍ଗୁଡ଼ି ଶୁଖୁଆକୁ ପକାଇଦେବା। ଚୁଙ୍ଗୁଡ଼ି ଶୁଖୁଆ ପକାଇକି ଘାଣ୍ଟି ନେଇକି ଘୋଡ଼େଇ ନେଇଯିବା ଆଉ କିଛି ସମୟ ପାଇଁକି। ତାପରେ ଗରମ ମସଲା ଚିକେନ୍ ମସଲା ପକାଇକି ଧନିଆ ପତ୍ର ପକାଇକି ଗାର୍ନିସିଂ କରିନେବା। ପ୍ରସ୍ତୁତ ହେଇଯିବ ଆମର ପୋଇ ଖାଡ଼ି ଚୁଙ୍ଗୁଡ଼ି।